ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ। ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଅର ଇନଷ୍ଟା, ଅର କ୍ରିଏସନ୍ ୟୁଟ୍ୟୁବ୍, ଅର କ୍ରିଏସନ୍ ଇନଷ୍ଟା, ଦୁଇଟା ଚ୍ୟାନେଲ୍, ଯେଉଁଥିରେ ଅରଶ୍ରୀର ସବୁ ଆର୍ଟ ଭିଡ଼ିଓ ଗୁଡ଼ାକ ଆମେ ଚେଷ୍ଟା କରୁ ରଖିବା ପାଇଁ। ଏଇଠି ଦେଖନ୍ତୁ, ଓଡ଼ିଶାର ପାରମ୍ପରିକ ଫେଷ୍ଟିଭାଲ୍ ରଜ ପର୍ବ, ଯେଉଁ ରଜ ପର୍ବରେ ଦୋଳି ବିନା ରଜ ଅସମ୍ଭବ। ଯେଉଁମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଜାଣିଥିବେ ରଜ ପର୍ବର ଦୋଳିର ମହତ୍ତ୍ୱ କେତେ। ଦୋଳି ବିନା ରଜ ପର୍ବ କେବେ ବି ସମ୍ପୂର୍ଣ୍ଣ ହେଇଥାଏନି। ଆଉ ଏଇଟା ଗୋଟେ ରିଚୁଆଲ୍, ଓଡ଼ିଶାର ସର୍ବଶ୍ରେଷ୍ଠ ରିଚୁଆଲ୍, ଯେଉଁଟା ଝିଅମାନଙ୍କ ପାଇଁ ପାଳନ କରାଯାଏ। ଗୋଟେ ନାରୀ, ଗୋଟେ ଝିଅମାନଙ୍କ ପାଇଁ ଯେଉଁ ରିଚୁଆଲ୍ ପାଳନ କରାଯାଏ, ସାରା ଓଡ଼ିଶା, ଗୋଟେ ଜାତି, ଗୋଟେ ନାରୀ ପାଇଁ ଯେଉଁ ରିଚୁଆଲ୍ ପାଳନ କରୁଛି, ସେଇଟା ହେଉଛି ରଜ ପର୍ବ, ଯେଉଁଥିରେ ଆମ ନାରୀମାନେ ଗୋଟେ ନୂଆ ଡ୍ରେସ୍ ପିନ୍ଧି, ନୂଆ ପିଠାପଣା, ପାନ ଖାଇକି 3 ଦିନ ବହୁତ ମଜା କରନ୍ତି, ମସ୍ତି କରନ୍ତି। ସେଇ ପର୍ବର ଗୋଟିଏ ଭିଡ଼ିଓ ସିଏ ଆଙ୍କିବାକୁ ଚେଷ୍ଟା କରିଛି ଆଉ ଆମକୁ ଆଜି ସତରେ ମନେ ପକାଇଦେଲା, ଆମ ପରମ୍ପରାକୁ ଆମକୁ ସେ ମନେ ପକାଇଦେଲା। ଚାଲନ୍ତୁ, ତାର ଭିଡ଼ିଓଟି ଦେଖିବା। ଆଉ ସତରେ ଏଇ ରଜ ପର୍ବକୁ ଆମେ ଯେଉଁଠି ଯେଉଁଠି ବି ଆମେ ରୁହନ୍ତୁ ନା କାହିଁକି, ଆମ ଫେଷ୍ଟିଭାଲକୁ ଆମେ ଚେଷ୍ଟା କରିବା ସେଲିବ୍ରେଟ୍ କରିବା ପାଇଁ। ଆମ ପରମ୍ପରାକୁ ଆମେ ବଞ୍ଚାଇ ରଖିବା ପାଇଁ ଆମେ ସବୁ ପ୍ରକାର ଫେଷ୍ଟିଭାଲକୁ ପାଳନ କରିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ।